ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ତ ମୋ ହାତରେ କ'ଣ ଅଛି ଦେଖିକି ଜାଣିସାରିବେଣି ମୁଁ ଆଜି କ'ଣ ବନେଇବି। ଏଇଟା ଆଜ୍ଞା କ'ଣ କହିଲେ, ଯେଉଁ ଚିନାବାଦାମ ଆମର ମିଳେ, ଚିନାବାଦାମର ମଞ୍ଜି, ସେଥିରେ ବହୁତ ଟେଷ୍ଟି ରେସିପି ବନେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ଲିଜ୍ ମୋ ପେଜ୍ରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ହିଁ ମୋ ପେଜ୍କୁ ଗ୍ରୋ କରିବାରେ ହେଲ୍ପ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପିଆଜ, ରସୁଣ, ଅଦା, ଟମାଟୋ, 2ଟା ଶୁଖିଲା ଲଙ୍କାକୁ ତେଲରେ ଭାଜିଦେଲି ମୁଁ। ତାପରେ କ'ଣ କଲି ନା, ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇଦେଲି। ତା ଭିତରେ, ଗ୍ରାଇଣ୍ଡିଙ୍ଗ କରିବା ଭିତରେ ମୁଁ ଗୋଟେ ପ୍ୟାନ୍ରେ ବାଦାମକୁ ଅଳ୍ପ ଟିକେ ଲୁଣ ପକାଇକି ସିଝେଇ ଦେଲି। ଏଇ ଯେଉଁ ସିଝା ବାଦାମଟା ଏମିତି ଖାଇଲେ ବି ବହୁତ ଟେଷ୍ଟି ଲାଗେ, କିନ୍ତୁ ମୁଁ ଯେହେତୁ ତା'ର ଗୋଟେ ସବଜି ବନାଉଛି, ଏଇଟା ମୁଁ ସବଜିରେ ହିଁ ୟୁଜ୍ କରିବି। ପ୍ୟାନ୍ରେ କ'ଣ କରିବା ନା, ଫାର୍ଷ୍ଟ ତେଲ, ତେଲରେ ଟିକେ ଜିରା, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଜିରା ପକାଇଦେଲି। କାଶ୍ମୀର ମିର୍ଚ, ହଳଦୀ, ଲୁଣ ଆଉ ଚିକେନ୍ ମସଲା ପକାଇକି ତାପରେ ପେଷ୍ଟକୁ ଦେଇଦେଲି। ମସଲାରୁ ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ହେଇଯିବ, ସେ ଜାଣିବେ ଯେ ଆପଣଙ୍କର ମସଲାଟା ପୁରା ଭଲସେ ପ୍ରିପେୟାର ହେଇଗଲା। ତାପରେ କ'ଣ କରିବେ, ଯେଉଁ ରଖିଥିବେ ସିଝା ବାଦାମକୁ ପକାଇଦେବା। ଟିକେ କ୍ରିମ୍ ମୁଁ ପକାଇଛି, ଆପଣ ଚାହିଁଲେ ପକାଇ ପାରିବେ, ୟା ତ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଉପରେ ଅଳ୍ପ ଟିକେ ଗରମ ପାଣି ଦେଇ ତାକୁ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଦେଇ ଆମର ବନିଗଲା ୟମି ଆଉ ଟେଷ୍ଟି ଚିନା ବାଦାମର ରେସିପି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ମୋ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।